କିନ୍ତୁ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ସେ ଆର୍ଟିଆଇ କର୍ମୀ ହବା ସାଙ୍ଗେ ସାଙ୍ଗେ ସେ ଜଣେ ଭାରତୀୟ ଜନତା ପାର୍ଟିର ନେତା। ସିଏ ଗତ ଟର୍ମରେ ଯାଜପୁର ଜିଲ୍ଲାର ସମ୍ପାଦକ ଥିଲେ, ଆଉ ଏଥରକ ମଧ୍ୟ ତାଙ୍କୁ ଅନ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ସିଏ ଜଣେ ଭାରତୀୟ ଜନତା ପାର୍ଟିର ବିଜେପି କର୍ମୀ। ଆଉ ଇଏ ଯାହା ମୁଁ ତାଙ୍କ ସହିତ ଏବେ କିଛି ସମୟ ତଳେ କଥା ହେଲି, ସେ ଅସ୍ତ୍ରପର ପ୍ରହରୀକୁ ଯାଇଥିଲେ। ସେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କର ଶାସକ ଦଳର ପର୍ଦ୍ଦା ଫାସ୍ କରନ୍ତି। ତାଙ୍କ ସୂଚନା ଅଧିକାର କାର୍ଯ୍ୟ ବଳରେ, ଆଉ ତାଙ୍କର ଯୋଉ ଆକ୍ଟିଭିଜମ୍ ରହିଛି ସେ ବଳରେ, ଅଳ୍ପ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେ ଧର୍ମଶାଳାର ଜଣେ ବିଡିଓ ସ୍ମିତା ରଥ, ତାଙ୍କ ନାଁରେ ସେ କେସ୍ କରିଥିଲେ ଯେ ସେ ବେଆଇନ କାମ କିଛି କରିଛନ୍ତି, ତ ତାଙ୍କୁ ବଦଳି କରାଯାଇଥିଲା ସେ ବିଡିଓଙ୍କୁ। ଆଉ ବେଆଇନ ରାସନ କାର୍ଡ ହିତାଧିକାରୀ, ବେଆଇନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ, ଏଇମାନଙ୍କ କଥା ସବୁ ସେ ପର୍ଦ୍ଦାଫାସ୍ କରନ୍ତି। ରାଜ୍ୟ ସରକାର ଏବେ ଶାସକ ଦଳର ଦୁର୍ନୀତି ଡଙ୍କାରୀ ପାହାଡ ଯୋଉ ଖୋଳା ହେଲା, ସେଥିରେ ସିଏ ଜଣେ ମୁଖ୍ୟ କର୍ମୀ ଥିଲେ। ଯୋଉ ଡଙ୍କାରୀ ପାହାଡ ଖୋଳା ବେଆଇନ ଖନନର ବିଷୟକୁ ଯିଏ ଲୋକଲୋଚନକୁ ଆଣିଥିଲେ, ତ ତାଙ୍କ ଉପରେ ଶାସକ ଦଳର ଯୋଉ ଦଲାଲ ମାନେ ଯାଜପୁର ଜିଲ୍ଲାରେ କାମ କରନ୍ତି, ସ୍ପେଶାଲି ଧର୍ମଶାଳାରେ, ଅଳ୍ପ ଦିନ ତଳେ ଯୋଉ ମାମୁ ଭଣଜା ଘାଇ, ସେଥିରେ ଉଭୟ ମାମୁ ଭଣଜାଙ୍କ ନାଁରେ ଯୋଉ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କର ମାମୁ ନିମେଇ ବାବୁ ଯୋଉ ଜେନା, ସେଇ ଜେନାଙ୍କ ନାଁରେ ଇଏ କେସ୍ କରିବା ଏବଂ ଏଇ କେସ୍ କୁ ଲୋକଲୋଚନକୁ ଆଣିବା। ଇଏ ଲୋକ ଲଗେଇକିରି ବମ୍ ପକେଇକିରି କେଲୁଅ ନଦୀରେ ଘାଇ କରିଛନ୍ତି ବୋଲି କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବା ଏବଂ କୋର୍ଟକୁ ଏ ମ୍ୟାଟରକୁ ନେଇକି ଯିବା, ଲୋକାୟୁକ୍ତକୁ ନେଇକି ଯିବା, ଇଏ ଇଏ ବରାବର ଏଇ କାମକୁ କରୁଥିଲେ, ସାହସିକତାର ସହ କରୁଥିଲେ। ଏବଂ ସେଇଥିପାଇଁ କି ମୋ ମନରେ ସନ୍ଦେହ ଯେ ଇଏ ରାଜନୈତିକ ଶତ୍ରୁତାର ଶିକାର ହୋଇଛନ୍ତି। ଏବେ ମଧ୍ୟ ଯେତେବେଳେ ସଙ୍ଗେ ମୁଁ କଥା ହେଲି, ସିଏ ମତେ ସ୍ପଷ୍ଟ ଭାବରେ କହିଲେ ଯେ ବିଜୁ ଜନତା ଦଳର ଲୋକମାନେ ହିଁ ଏତକ କରିଛନ୍ତି, ରାଜନୈତିକ ଆକ୍ରୋଶ ରଖିକିରି ଚାରୋଟି ତାଙ୍କ ଉପରେ ବୋମା ମାଡ଼ ହେଇଛି ଏବଂ ଚାରୋଟି ବୋମା ମାଡ଼ ତାଙ୍କର ହାତର କଣ ମାଂସ ଫାଂସ ବାହାରି ଯାଇଛି ବୋଲି କହୁଥିଲେ। ଏବଂ ଚିନ୍ତାଜନକ ଯୋଉଭଳି ଭାବରେ ରାଜନୈତିକ ଆକ୍ରୋଶ ରାଜ୍ୟରେ ବଢୁଛି, ଶାସକ ଦଳ ଅସହିଷ୍ଣୁ ହୋଇ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ସୂଚନା ଅଧିକାର କର୍ମୀମାନଙ୍କୁ ମାରୁଛନ୍ତି, ହତ୍ୟା କରୁଛନ୍ତି, ବୋମା ମାରୁଛନ୍ତି, ଆଉ ପୋଲିସ ହାତରେ ହାତ ଧରିକିରି ଠିଆ ହେଇଛି ବସିଛି। ମହାଙ୍ଗା ଆପଣଙ୍କ ଆଗରେ ବଡ ଉଦାହରଣ, ଅଳ୍ପ ଦିନ ତଳେ ଦୁଇ ଦୁଇ ଜଣ କର୍ମୀଙ୍କୁ ରାତିରେ ଗୋଡେଇ ଗୋଡେଇ ହାଣିଲେ, ତ ଆଉ କଣ ରହିଲା ଏଠି, ଏଠି ଆଉ କଣ ରହିଲା? ଆଉ ଶାସକ ଦଳ ଏବଂ ଡିଜିପି ପୋଲିସ, ଡିଜିପି କଣ କରୁଛନ୍ତି, କେମିତି ଏ କଥାକୁ ନିୟନ୍ତ୍ରଣ କରାଯିବ, କୋଉମାନେ ପଛରେ? ଯଦି ଆପଣ ଗୋଟେ ଘଟଣାର ତଦନ୍ତ ନ କରିବେ ତାହେଲେ ଦୁର୍ବୃତ୍ତ ସାହସ ପାଇବେ, ଅପରାଧୀ ସାହସ ପାଇବେ, ସେଇ ସାହସରେ ବଳିଆନ ଆଜି ଏମାନେ ଏଇ ମାନେ ଅପରାଧୀ ମାନେ ବାର ବାର ଏଇ କାଣ୍ଡ ଘଟଉଛନ୍ତି। ମୁଁ ତ ଏଇ ଯୋଉ ଘଟଣା ସର୍ବେଶ୍ୱର ବାବୁଙ୍କ ଉପରେ ଘଟିଲା, ଇଏ ଆମକୁ ଜଳଜଳ ହେଇକି ଦେଖାଯାଉଥିଲା ଯେ ଏଇ ଆକ୍ରମଣ ହବ, ଯୋଉଭଳି ଭାବରେ ରାଜନୈତିକ ଆକ୍ରୋଶ ସେ ଜାଗାରେ ବଢିଥିଲା ତାଙ୍କ ବିରୁଦ୍ଧରେ। ତେଣୁ ଇଏ ପୋଲିସ ବାରମ୍ବାର ସେ କହିବା ସତ୍ତ୍ୱେ ବି ପୋଲିସକୁ ଯେ ତାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି, ଆମେ ସବୁ ଜାଣିଛେ ଯେ ପୋଲିସ ଏଠି ଶାସକ ଦଳର ଲୋକମାନଙ୍କ ସାଙ୍ଗେ ସିଧାସଳଖ ଅନେକ ସମୟରେ ରହୁଛି। ଆଉ ଯାଜପୁର ଧର୍ମଶାଳା ଭଳିଆ ଜାଗା ଯୋଉଠି ଶାସକ ଦଳର ବାହୁବଳୀ ନେତାମାନେ ରହୁଛନ୍ତି, ସେଇଠି ପୋଲିସ ଖାଲି ନାମ ମାତ୍ର ରହୁଛି। ଅଳ୍ପ ଦିନ ତଳେ ବୋମକେଶ ରାୟ, ବିଜୁ ଜନତା ଦଳର ଯୁବ ନେତା, କୋଉଭଳି ଭାବରେ ପୋଲିସକୁ ଧମକଉଥିଲେ ତାକୁ ବି ଆମେ ଦେଖିଲେ। ମାନେ ଯୋଉଠି ପୋଲିସ ଆପେ ଆପେ ମୁଣ୍ଡ ନୁଆଁଇ ଦଉଛି ନୁଆଁଇ ଦଉଛି, ଯଦି ମୁଣ୍ଡ ନୁଆଁନି ସେଠି ତାଙ୍କୁ ଶାସକ ଦଳ ଧମକଉଛନ୍ତି ତତେ ମାଲକାନଗିରି ମୋଟୁ ପଠେଇବୁ। ତ ଇଏ ଭଳି ପରିସ୍ଥିତି ଆଜି ଓଡ଼ିଶାରେ, ଜଣେ ସର୍ବେଶ୍ୱର ବେହୁରା ଭଳିଆ ନିଷ୍ଠାପର ବ୍ୟକ୍ତି ଯିଏ ଦେଶ ରାଷ୍ଟ୍ର ପାଇଁ, ମାଟି ପାଇଁ, ଓଡ଼ିଶା ମା ପାଇଁ କାମ କରୁଛନ୍ତି, ସ୍ୱଚ୍ଛ ଶାସନ କେମିତି ହବ, ଏଠି କେମିତି ଲୋକେ ଉପକୃତ ହେବେ, ଆର୍ଟିଆଇକୁ ବ୍ୟବହାର କରିକି କେମିତି ଲୋକଙ୍କ ପାଖରେ ଆମେ ଆହୁରି ଗଭର୍ଣ୍ଣାନ୍ସ ପହଞ୍ଚାଇ ପାରିବା, ଏଇ କାମରେ ସେ ଲାଗିଛନ୍ତି। ସେତେବେଳେ ଶାସକ ଦଳର ଗୁଣ୍ଡା ମାନେ ତାଙ୍କ ଉପରକୁ ବୋମା ପକଉଛନ୍ତି, ଏଇଟା ହେଇଛି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର 21 ବର୍ଷର ଉପଲବ୍ଧି।